ଘରେ ଡଙ୍ଗରିଆ ଜନଜାତି, ଗାଁକୁ ନେଇ ରାସ୍ତା, ଆବାସ, ବିଜୁଳି ଆଲୁଅ ସାତ ସପନ, ଝରଣା ପାଣିରେ ମେଣ୍ଟୁଛି ଶୋଷ। ନିୟମଗିରି ପାହାଡ଼ ଏବଂ ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆଙ୍କ ବିଷୟରେ ଆମେ ସମସ୍ତେ ଟିକେ ଅଧେ ଅବଗତ ଅଛୁ। ନିୟମଗିରି ଡଙ୍ଗରିଆଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାରଙ୍କର ଅନେକ ଯୋଜନା ଏବଂ ଏଥିନିମତେ କୋଟି କୋଟି ଟଙ୍କା ଖର୍ଚ୍ଚ, କିନ୍ତୁ ଏହିସବୁ ଯୋଜନା ଡଙ୍ଗରିଆ କେତେ ଅବଗତ ଅଛନ୍ତି ଏବଂ କେତେ ଉପକୃତ ହୋଇଛନ୍ତି ଦେଖିବା ଗ୍ରାଉଣ୍ଡ ଜିରୋରୁ ବାସ୍ତବ ଚିତ୍ର। ଜଙ୍ଗଲୀ ବୋଲି ନାହିଁ ନାହିଁରେ କଟୁଛି ଜୀବନ, ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ନିୟମଗିରି ଡଙ୍ଗରିଆ। ଡିଜିଟାଲ ଯୁଗରେ ଅନ୍ଧାରରେ ବିତୁଛି ଜୀବନ, ସ୍ୱାଧୀନତାର ସାତ ଦଶନ୍ଧି ପରେ ବି ବିଜୁଳି ଆଲୁଅ ସାତ ସପନ। ଅନ୍ଧାରରେ ପାରସଲି ପଞ୍ଚାୟତର ବାରଖଣ୍ଡ ଗାଁ, ଲାଖପଦର, ଡଙ୍ଗାମାଟି, ପଟାଙ୍କ ପଦର, କାଡ୍ରାକା, ପାଣ୍ଡଲି, ପଞ୍ଚକୁଡ଼ି, ଦେବପଡ଼ା, ପାରାମାଳି ଭଳି ବାରଟି ଗାଁ ଏବେ ବିଜୁଳି ଆଲୁଅ ପହଞ୍ଚିପାରି ନାହିଁ। ଖାଲି ସେତିକି ନୁହେଁ, ବଙ୍ଗପଡ଼ୁ ପକେରୀ ଭଳି ଗାଁରେ ଏବେ ବି ପକ୍କା ରାସ୍ତା ଅପହଞ୍ଚ। ରାସ୍ତାଘାଟ ତ କାଲି ଭୁଲ ରାସ୍ତାରେ ଏକା ଅଛନ୍ତି ଆଜ୍ଞା, ଗାଁ ତ ରାସ୍ତା ନାହିଁ, କିଛି ନାହିଁ, କନେକ୍ଟି ନାହିଁ, କିଛି ନାହିଁ। ରାତିରେ ଚଲା ଦିନ ବେଳେ ଏକା ଲାଇଟ୍ ଲୁଇଟ୍ ଚାର୍ଜ କରିବା ପାଇଁ ଅଛନ୍ତି ଆଜ୍ଞା, କରେଣ୍ଟ ନାହିଁ, କିଛି ନାହିଁ। କାଲି ଡଙ୍ଗର ପାଣି ପିଇକି ରହୁଛୁ, ଡଙ୍ଗର ତାସ ଖାଇକି ରହୁଛୁ, ଆମେ କଷ୍ଟରେ ବଞ୍ଚୁଛୁ, ଆମେ କଷ୍ଟ କରିକି ଆମେ ଖାଇକି ବଞ୍ଚିଛୁ, କସଲା ଭାତ ଖାଇକି ମାଣ୍ଡିଆ ପେଜୁ ଖାଇକି ଆମେ ରହୁଛୁ। ପାହାଡ଼ର ପଥୁରିଆ ରାସ୍ତା ଅତିକ୍ରମ କରି ଗଲେ ପଡ଼େ ଏହି ଗାଁ, ଚାଟି ମାଟିର ଏ ଘରେ ବସବାସ କରନ୍ତି ନିୟମଗିରି ପାହାଡ଼ର ଡଙ୍ଗରିଆ। ଯୋଜନା କ'ଣ ଏମାନେ ବୁଝନ୍ତି ନାହିଁ, ଆବାସ କ'ଣ ତାହା ଆଜି ଯାଏ ପ୍ରଶାସନ ଏମାନଙ୍କୁ ଜଣାଇ ଦେଇନି। ଗାଁରେ ନାହିଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଏବେ ବି ଏଠି ଶୋଷ ମେଣ୍ଟାଉଛି ପାହାଡ଼ି ଝରଣା ପାଣି। ଗଣ୍ଡିଏ ଖାଇବା ପାଇଁ ଏମାନଙ୍କୁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼େ, କେତେବେଳେ ଜଙ୍ଗଲୀ ବାଉଁଶ କରଡ଼ି ଭୋକ ମେଣ୍ଟାଏ ତ କେତେବେଳେ ଜଙ୍ଗଲ ଫଳ। ଅଙ୍ଗନବାଡ଼ି ସେଣ୍ଟର ବି କିଛି ନାହିଁ, ଆସୁଛି ଓଜନ କରିବା ଠୁ ଆସୁଛି, ସେଟା ପିଲାମାନଙ୍କୁ ଖାଇଦେବ ଦେଉ ନାହିଁ କି ଆର ଅଣ୍ଡା ବି ଦେଇପାରୁ ନାହିଁ, କିଛି ଦେଇପାରୁ ନାହିଁ। ରାସ୍ତାଘାଟ ତ ଅସୁବିଧା, ଗାଁକୁ ଆସୁଛି, ଆସିବୁ ରାସ୍ତାଘାଟ କରିବୁ ବୋଲି କହୁଛନ୍ତି, କିଛି କରୁନାହିଁ, ପାଣି ଅସୁବିଧା ହେଉଛି, ଏଠି ହାତୀ ଆସିକି ଏଠି କାଢ଼ି ଦେଉଛି ସବୁ। ନିୟମଗିରି ଡଙ୍ଗରିଆଙ୍କ ବିକାଶ ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ସ୍ୱତନ୍ତ୍ର ଭାବେ ଡଙ୍ଗରିଆଙ୍କ ଉନ୍ନତି ପାଇଁ ଡଙ୍ଗରିଆ କନ୍ଥ ଉନ୍ନୟନ ସଂସ୍ଥା 1986 ଏବଂ ଦୀର୍ଘ 6 ବର୍ଷ ହେବ ଓପିଲିପି ସଂସ୍ଥା ଦ୍ୱାରା ଅଞ୍ଚଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇତିମଧ୍ୟରେ ଓପିଲିପି ସଂସ୍ଥାର କାର୍ଯ୍ୟକାଳ ସରିବାକୁ ବସିଲାଣି, କିନ୍ତୁ ନିୟମଗିରି ଡଙ୍ଗରିଆଙ୍କ ଆଖିଦୃଶ୍ୟ ଉନ୍ନତି ଏଯାଏ ହୋଇପାରି ନାହିଁ। ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଅଞ୍ଚଳବାସୀ ପୂର୍ବ ସରକାରରେ ସ୍ଥାନୀୟ ନେତାଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏହାପରେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଅଞ୍ଚଳବାସୀ। କରେଣ୍ଟ ପାଇଁ ଏକା ଆମର ବେଶୀ ଅସୁବିଧା ହେଉଛି, କରେଣ୍ଟ ଥିଲେ ସିନା ରାତି ଚଳିବ, ଏବେ ତ କିରାସିନ ବି ମିଳେ ନାହିଁ, କିଛି ନାହିଁ, ଖାଲି ରାତିରେ ସେମିତି ଏକା ରହିଯାଉଛି। ରୋଡ଼ ବି ଟିକେ ହେଲା, ଏବେ ପୁରା ରୋଡ଼ ଖରାପ ହୋଇଯାଇଛି, ଗାଡ଼ି ଯାକ ଟିକେ ଲୋଡ଼ ଆଣିବାଟା ଟିକେ ଖରାପ ହୋଇଗଲାଣି, ରୋଡ଼ ବି ଟିକେ ତାର ଗତି ନାହିଁ, ସେମିତି ହୋଇଯାଇଛି। ତାପରେ ଆମକୁ ଟିକେ ସୁବିଧା ପାଇଁ ବୋଲିକି ଟିକେ କରେଣ୍ଟ ଟିକେ ଦରକାର, ଆମେ ଯେତେ ମନ୍ତ୍ରୀ ପାଖରେ ଗଲେ ବି ସେ ଆମର କହିବାଟା ତାଙ୍କେ ରିସିଭ୍ କରୁନାହାନ୍ତି, ହେଇଗଲା ବାବୁ ହେଇଗଲା ବୋଲି କାଲି ସେମିତି କହୁଛନ୍ତି, ସିନା କିଛି କାମ ଦେଖାଉ ନାହିଁ। ଏହି ଚିତ୍ର ହିଁ ପକାଉଛି 24 ବର୍ଷର ସ୍ଥିର ସରକାରର ପ୍ରତିଶ୍ରୁତି ଏବଂ ପ୍ରତାରଣା, ଏବେ କିନ୍ତୁ ନୂଆ ସରକାରଙ୍କ ନିକଟରେ ନୂଆ ଆଶା ନେଇ ଡଙ୍ଗରିଆ। ଆପଣ ଦେଖୁଥିଲେ ଗ୍ରାଉଣ୍ଡ ଜିରୋରୁ ବାସ୍ତବ ଚିତ୍ର। ଏବେ ବି ନିୟମଗିରି ଅଞ୍ଚଳରେ ଅନେକ ଗାଁ ରହିଛି ଯାହାକି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ଏ ସମସ୍ୟା ନେଇ 25 ବର୍ଷର ସ୍ଥିର ସରକାରରେ ଅନେକ ଥର ଅଭିଯୋଗ ପରେ ଫଳ ଶୂନ। ଏବେ ନୂଆ ସରକାର ନିକଟରେ ନୂଆ ଆଶା ନେଇ ଗ୍ରାମବାସୀ। ରାୟଗଡ଼ା ନିୟମଗିରି ଅଞ୍ଚଳରୁ ଗଣେଶ ରାଉତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।